ନମସ୍କାର, welcome to this channel. ଏହି ଭିଡ଼ିଓରେ ଆଜି ଆମେ ଏ ଏବଂ ଏନ୍ ର ବ୍ୟବହାର ବିଷୟରେ ଜାଣିବା। ଥମ୍ବନେଲ୍ରେ ଦିଆଯାଇଥିବା ୱାର୍ଡ ଗୁଡ଼ିକ ମଧ୍ୟରୁ ସମସ୍ତ ଶବ୍ଦର ଆଗରେ ସ୍ୱରବର୍ଣ୍ଣ ଅଛି ଏବଂ ସେମାନଙ୍କ ଆଗରେ ଏ ଏବଂ ଏନ୍ ଲଗାଯାଇଛି। ଠିକ୍ ବି ଭୁଲ ବି ଦର୍ଶାଯାଇଛି। ଆମ ହିସାବରେ ସମସ୍ତ ଶବ୍ଦର ଆଗରେ ଏ ଏନ୍ ଲାଗିବା କଥା, କିନ୍ତୁ ସେପରି ହୋଇନାହିଁ। ତେବେ ଚାଲନ୍ତୁ, ଏହାର ବ୍ୟବହାର ବିଷୟରେ ଜାଣିବା। ସାଧାରଣତଃ ଇଂଲିଶ ଆଲଫାବେଟରେ ଏ ଟୁ ଜେଡ୍ ପର୍ଯ୍ୟନ୍ତ 26ଟି ଅକ୍ଷର ଅଛି। ସେଥିମଧ୍ୟରୁ ଏ, ଇ, I, O, you ଏହି ପାଞ୍ଚଟି ଲେଟରକୁ ଭଏଲ ଅର୍ଥାତ୍ ସ୍ୱରବର୍ଣ୍ଣ କୁହାଯାଏ ଏବଂ ଅନ୍ୟ 21ଟିକୁ କନସୋନାଣ୍ଟ ବା ବ୍ୟଞ୍ଜନ ବର୍ଣ୍ଣ ବୋଲି କୁହାଯାଇଥାଏ। ଯେତେବେଳେ ଆମେ କ୍ଲାସ୍ 1 ବା 2ରେ ପଢ଼ିଥାଉ, ସେତେବେଳେ ପିଲାଙ୍କୁ ସହଜରେ ବୁଝାଇବା ପାଇଁ କୁହାଯାଇଥାଏ ଯେ ଯଦି ଶବ୍ଦର ଆରମ୍ଭରେ ସ୍ୱରବର୍ଣ୍ଣ ଉଚ୍ଚାରଣ ହୁଏ, ତାହେଲେ ଏନ୍ ଲଗାଇବା, ନଚେତ୍ ଏ ଲଗାଇବା। କିନ୍ତୁ ଏଠି ଆମେ ଦେଖୁଛନ୍ତି ଯେ ଏହା ସମ୍ପୂର୍ଣ୍ଣ ଭୁଲ ଅଟେ। ତେବେ ଠିକ୍ କ'ଣ, ଚାଲନ୍ତୁ ଦେଖିବା। ଯଦି କୌଣସି ଶବ୍ଦର ଆରମ୍ଭରେ ସ୍ୱରବର୍ଣ୍ଣ ଉଚ୍ଚାରଣ ହୁଏ, ଏପରିକି ବ୍ୟଞ୍ଜନ ବର୍ଣ୍ଣ ମଧ୍ୟ ସାଇଲେଣ୍ଟରେ ଉଚ୍ଚାରିତ ହୋଇଥାଏ, ସେହି ଶବ୍ଦର ଆଗରେ ଏ ଏନ୍ ଲାଗିବ ଏବଂ ଯେଉଁ ଶବ୍ଦର ଆରମ୍ଭରେ ବ୍ୟଞ୍ଜନ ବର୍ଣ୍ଣ ଉଚ୍ଚାରଣ ହୁଏ, ଏପରିକି ଆଗରେ ସ୍ୱରବର୍ଣ୍ଣ ଥିଲେ ମଧ୍ୟ ଯଦି ତାହା ବ୍ୟଞ୍ଜନ ବର୍ଣ୍ଣର ଉଚ୍ଚାରଣ ହୁଏ, ତାହେଲେ ସେଠାରେ ଏ ବ୍ୟବହାର ହେବ। ଅର୍ଥାତ୍ ଆଗରେ ସ୍ୱରବର୍ଣ୍ଣ ଥାଉ ବା ବ୍ୟଞ୍ଜନ ବର୍ଣ୍ଣ ଥାଉ, ଏହାର ଗୁରୁତ୍ୱ ନାହିଁ। ଯଦି ତାହାର ଉଚ୍ଚାରଣ ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣ ହୁଏ, ତେବେ ସେହି ହିସାବରେ ଏ ବା ଏନ୍ ର ବ୍ୟବହାର ହେବ। ଚାଲନ୍ତୁ, କେତୋଟି ଉଦାହରଣ ମାଧ୍ୟମରେ ଦେଖିବା। ଦେଖନ୍ତୁ, ଏଠାରେ ଦୁଇଟି ୱାର୍ଡ ଅଛି, old man and ₹1 coin। ପ୍ରଥମେ ସେମାନଙ୍କ ଉଚ୍ଚାରଣକୁ ଧ୍ୟାନ ଦିଆଯାଉ। ଓଲ୍ଡ ଏବଂ ୱାନ୍। କ'ଣ ଜଣାପଡ଼ୁଛି ନା ଓଲ୍ଡର ଆରମ୍ଭରେ ସ୍ୱରବର୍ଣ୍ଣ ଉଚ୍ଚାରଣ ହେଉଛି ଏବଂ ୱାନ୍ ର ଆରମ୍ଭରେ ବ୍ୟଞ୍ଜନ ବର୍ଣ୍ଣ ଉଚ୍ଚାରଣ ହେଉଛି। ତେଣୁ ଏଠାରେ ଓଲ୍ଡ ମ୍ୟାନ୍ ଆଗରେ ତ ଏନ୍ ଲାଗିବ ଏବଂ ₹1 କଏନ୍ ଆଗରେ ଏ ଲାଗିବ। ଅନ୍ୟ ଏକ ଏକ୍ଜାମ୍ପଲ୍ ଦେଖିବା। ଏଠାରେ ଥିବା ଚାରୋଟି ୱାର୍ଡ ଗୁଡ଼ିକୁ ଦେଖ। ପ୍ରତ୍ୟେକ ଶବ୍ଦର ଆରମ୍ଭରେ ଏଚ୍ ଅର୍ଥାତ୍ ଏକ ବ୍ୟଞ୍ଜନ ବର୍ଣ୍ଣ ଅଛି, କିନ୍ତୁ ଏହାର ଉଚ୍ଚାରଣକୁ ଧ୍ୟାନ ଦିଆଯାଉ। ପ୍ରଥମ ଦୁଇଟି ଶବ୍ଦ ହେଲା ଅନର୍, ଦ୍ୱିତୀୟଟି ହେଲା ଆୱାର, ତାପରେ ହେଲା ହାଉସ୍ ଏବଂ ହୋଟେଲ। ତ କ'ଣ ଜଣାପଡ଼େ ନା ପ୍ରଥମ ଦୁଇଟିରେ ଏଚ୍ ସାଇଲେଣ୍ଟ ରୂପେ ବ୍ୟବହାର ହୁଏ, ଏଚ୍ର ବ୍ୟବହାର ଆସୁନାହିଁ ସେଇଠି, କିନ୍ତୁ ଦ୍ୱିତୀୟଟିରେ ଏଚ୍ ସମ୍ପୂର୍ଣ୍ଣ ଭାବେ ଉଚ୍ଚାରଣ ହୋଇଥାଏ। ତେଣୁ ପ୍ରଥମ ଦୁଇଟିରେ ବ୍ୟଞ୍ଜନ ବର୍ଣ୍ଣର ସାଇଲେଣ୍ଟ ଉଚ୍ଚାରଣ ହେଉଥିବାରୁ ସେଠାରେ ଏନ୍ ବ୍ୟବହାର ହେବ ଏବଂ ଦ୍ୱିତୀୟଟିରେ ଏଚ୍ର ବ୍ୟବହାର ସମ୍ପୂର୍ଣ୍ଣ ରୂପେ ବ୍ୟଞ୍ଜନ ବର୍ଣ୍ଣ ଦ୍ୱାରା ହୋଇଥାଏ, ତେଣୁ ସେଠାରେ ଏ ବ୍ୟବହାର ହେବ। ସେହିପରି ଥମ୍ବନେଲ୍ରେ ପଚରା ଯାଇଥିବା ଶବ୍ଦ ଗୁଡ଼ିକୁ ଯଦି ଆମେ ବିଚାର କରିବା, ଚାରୋଟି ଯାକ ଶବ୍ଦର ଆରମ୍ଭରେ ସ୍ୱରବର୍ଣ୍ଣ ଅଛି, କିନ୍ତୁ ଏହାର ଉଚ୍ଚାରଣ ଗୁଡ଼ିକୁ ଧ୍ୟାନ ଦିଆଯାଉ। ପ୍ରଥମଟି ହେଲା ୟୁନିଭର୍ସିଟି, ୟୁନିୟନ, ୟୁରୋପିଆନ ଏବଂ ୟୁନିଫର୍ମ। କ'ଣ ଉଚ୍ଚାରଣ ହେଉଛି? ପ୍ରତ୍ୟେକ ଶବ୍ଦର ଆରମ୍ଭରେ you ଉଚ୍ଚାରଣ ହେଉଛି, ଅର୍ଥାତ୍ ୱାଇ ଓ you, you. ଏହାର ଆରମ୍ଭରେ ୱାଇ ଅଛି, ଏହା ଏକ ବ୍ୟଞ୍ଜନ ବର୍ଣ୍ଣ ଅଟେ। ତେଣୁ ଏଠାରେ ଆମେ ଏନ୍ ବଦଳରେ ଏ ହିଁ ବ୍ୟବହାର କରିବା। ଏହିପରି ଭାବରେ ଆପଣ ସମସ୍ତ ଶବ୍ଦର ଉଚ୍ଚାରଣକୁ ଧ୍ୟାନ କରି ଏ ଏବଂ ଏନ୍ ବ୍ୟବହାର କରିପାରିବେ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ, ତାହେଲେ ଲାଇକ୍ ଏବଂ ସବସ୍କ୍ରାଇବ୍ ଜରୁର କରନ୍ତୁ। ଧନ୍ୟବାଦ।